ମୁଁ ତ ସେଇ କଥା କହୁଛି, ଗୋଟେ ସ୍ୱଜନମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟାଥେରେ ରାଜନୀତି କେଉଁଠି ଉଠିଲା? ଶୁଭେଚ୍ଛା ଜଣାଇବାରେ ୟାଥେରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି, ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ, ୟାଥେରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସ୍ୱଜନମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟାଥେରେ ରାଜନୀତି କେଉଁଠି ଉଠିଲା?